ଧରାପୃଷ୍ଠରେ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜା ଅର୍ଚ୍ଚନା। ଘଣ୍ଟ ଢୋଲ ବାଦ୍ୟରେ କମ୍ପୁଛି ପରିବେଶ। କେନ୍ଦୁଝରର ବିଭିନ୍ନ ପୀଠ ମଣ୍ଡପରେ ବିଭିନ୍ନ ନୀତିକାନ୍ତିରେ ପାଳନ ହେଉଛି ମାଙ୍କ ପୂଜା। ସହରରେ ଶ୍ୟାମାକାଳୀ, ସ୍ମଶାନକାଳୀ ଓ ନେତ୍ରାକାଳୀଙ୍କ ବଡ଼ ମୂର୍ତ୍ତି ଦେଖିବାକୁ ମିଳିଛି। ଏଠି 15 ଦିନ ଧରି ଚାଲିବ ମାଙ୍କ ପୂଜା ଅର୍ଚ୍ଚନା। ସୂଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଶୋଭା ପାଉଛି ପୂଜା ମଣ୍ଡପ ଓ ରାସ୍ତାଘାଟ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର, ଫୁଡ୍ ବଜାର, ବିଭିନ୍ନ ପ୍ରକାର ଦୋଳିର ମଜା ଉଠାଉଛନ୍ତି ଦର୍ଶକ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କାଳୀ ପୂଜା ତ ବହୁତ ଭଲ ଲାଗେ, ମେଳା ବହୁତ 15 ଦିନ ଯାଏ ଲାଗେ, 15 ଦିନ ଯାଏ ପୂଜା ହୁଏ, ବହୁତ ବଡ଼ ମେଳା ଲାଗେ କାଳୀ ପୂଜାରେ। ଆଉ ବୁଲିଲେ ବହୁତ ହିଁ ଭଲ ଲାଗେ, ଦେଖୁଛନ୍ତି ତ ଆପଣ ଚାରିଆଡ଼େ କେତେ ଭଲ ସୁନ୍ଦର ସବୁଆଡ଼େ ଲାଗିଛି ମେଳା, ଆଉ ବୁଲିଲେ ବହୁତ ଭଲ ଲାଗେ। ହଁ, ମେଢ଼ ତ ବହୁତ ଜାଗାରେ ଲାଗିଛି, ଦେଖିଲୁ ବହୁତ ଖୁସି ଲାଗିଲା ମାଆଙ୍କୁ। କେନ୍ଦୁଝର କାଳୀ ପୂଜା ଏକ ଗଣପର୍ବ, ଦୀର୍ଘ 75 ବର୍ଷରୁ ଉର୍ଦ୍ଧ କାଳୀ ପୂଜା କମିଟି ଆପଣଙ୍କର କାଳୀପଡ଼ିଆରେ, ଯାହା ବଡ଼ କାଳୀ ନାମରେ ପରିଚିତ, ଏବଂ ଏଠାରେ 55 ବର୍ଷ ଧରି ଏବଂ ବିଭିନ୍ନ ଜାଗାରେ କେନ୍ଦୁଝର ବିଭିନ୍ନ ଜାଗାରେ କାଳୀ ପୂଜା ପାଳନ କରାଯାଏ, ଏବଂ କାଳୀ ପୂଜାରେ ମୀନା ବଜାର ଏକ ଅନ୍ୟତମ ଆକର୍ଷଣ। କେନ୍ଦୁଝରରେ ମୀନା ବଜାରକୁ ପ୍ରତ୍ୟେକଟି ଲୋକ ଅପେକ୍ଷା କରିଥାନ୍ତି ବର୍ଷକରେ, ଏବଂ ଏହା ଏକ ଭାଇଚାରାର ପର୍ବ। କାଳୀ ପୂଜାକୁ ନେଇକି ଏଠି ବହୁତ କଡ଼ାକଡ଼ିର ବ୍ୟବସ୍ଥା କରାହେଇଛି। 6 ପ୍ଲାଟୁନ୍ ଫୋର୍ସେସ୍, ଆଉ 20 ଜଣ ଅଫିସର ଏଥିରେ ଡିପ୍ଲୟ ଅଛନ୍ତି, 3 ଜଣ DSP, 6 ଜଣ ଇନ୍ସପେକ୍ଟର, ଆଉ ASI 12 ଜଣ ଅଛନ୍ତି। ଆଉ ଏଥିରେ ପ୍ରବଳ ବିଭିନ୍ନ ଟ୍ରାଫିକ୍ର ବ୍ୟବସ୍ଥା କରାହେଇଛି, ତେଣୁ ବିଭିନ୍ନ ଆୟୋଜନ ବି କରାହେଇଛି, ଯେମିତି ଲୋକମାନେ ତାଙ୍କର ଅସୁବିଧା ହେବନି, ବିଭିନ୍ନ ଦୂରଦୂରାନ୍ତରୁ ଆସୁଛନ୍ତି। ସେପଟେ କାଳୀ ପୂଜା ପାଇଁ ଚଳଚଞ୍ଚଳ ଉମରକୋଟ। ଏଠି ବଙ୍ଗୀୟ ରୀତିନୀତି ଅନୁସାରେ ଚାଲିଛି ମାଆଙ୍କ ପୂଜା ଅର୍ଚ୍ଚନା। ନବରଙ୍ଗପୁର ଜିଲ୍ଲା ଉମରକୋଟ UV52ର ପୂଜା ମଣ୍ଡପରେ ରହିଛି ସ୍ୱତନ୍ତ୍ରତା। ଏଠାରେ ଶ୍ୟାମାକାଳୀଙ୍କ 33 ଫୁଟର ବିଶାଳକାୟ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଏଠାରେ 10 ଦିନ ଧରି ଚାଲିବ ମାଆଙ୍କ ପୂଜା। ମାଆଙ୍କ ବିସର୍ଜନ ପୂର୍ବରୁ ଏଠାରେ ସିନ୍ଦୁର ଖେଳ ସମ୍ପାଦିତ ହୋଇଥାଏ। यहाँ के काली पूजा के बारे में हम लोग बहुत सुने थे, मूर्ति बहुत बहुत बड़ी मूर्ति होती है। वैसे हम लोग वेस्ट बंगाल में देखे थे 12 शाख में, उसके बाद सेकंड यहाँ देख रहे हैं, बहुत अच्छा लगा। ये मतलब ये पूजा देखने आए थे और यहाँ मेला भी लगा हुआ है, तो बस मेला में घूमेंगे, इंजॉय करेंगे। 13 वर्ष होला हमारे देवी माँ का पूजा चली, बंगीय रीति हमारे पूजा चली। काली दीपान्विता अमावस्या तिथि माँ को देवी माँ का पूजार पूर्वे ବହୁତ ସଂଖ୍ୟକ ଭକ୍ତ ସହିତ ଗଙ୍ଗାବରଣ ଏବଂ ରାତ 10ଟା ଅଧାରେ ଦେବୀ ମାଙ୍କର ମୁଁ ଉନ୍ମୋଚନ, ପ୍ରଦୀପ ପ୍ରଜ୍ୱଳନ, ଅର୍ଦ୍ଧରାତ୍ରିରେ ଆମର ଦେବୀ ମାଙ୍କର ପୂଜା, ପ୍ରଦୀପ ପ୍ରଜ୍ୱଳନ, ହୋମଯଜ୍ଞ ଆଦି ଚାଲିଛି। ଏହା ପୂର୍ବରୁ ଆମର ଏଠି ଛୋଟ ମୂର୍ତ୍ତି ତିଆରି ହୋଇକି ପୂଜା ହେଉଥିଲା, ଆଜିକୁ 12 ବର୍ଷ ହେଲାଣି ବଡ଼ ମୂର୍ତ୍ତି ଅଲରେଡ଼ି ତିଆରି କରିକି ପୂଜା ହେଉଛି। ଆଉ ଏଠି ବଡ଼ ମେଳା ବସୁଛି, ସବୁଠୁ ବଡ଼ କଥା କୋଲକାତାରୁ ସବୁ ମାନେ ବଡ଼ ବଡ଼ ଦୋକାନମାନେ ଆସୁଛି, ଝୁଲା ଆସୁଛି, ବହୁତ କିଛି ଏଠି ଆସୁଛି। ଲୋକ ଏଠି ଆସିକି ବହୁତ ଶାନ୍ତିରେ ଏଠି ଉପଭୋଗ କରିପାରେ ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ମେଳା ଆମର ଚାଲେ। ପହିଲି ବାର ହମ୍ ଲୋକ ଆଏ ହେଁ, ହ୍ୟାଣ୍ଡମେଡ଼୍ ଆଇଟମ୍ ଜ୍ୟାଦା ହାତ ସେ ବନେ ହୁଏ, ଜ୍ୟାଦା ପ୍ରକାର କେ ହେ, ନାଇଟି ହେ, ଟି ସର୍ଟ ଓଗେରା ହେ, କୁରୁସିଆ ହେ ହାତ ସେ ବନା ହୁଆ, ଜୁଲରୀ ହେ, ମୁମ୍ବେ ଫେନ୍ସି ବ୍ୟାଗ ହେ, ମୁମ୍ବେ ଖେଳନା ହେ, ରାଜସ୍ଥାନୀ ପର୍ଦା ହେ, ବେଡ଼ସିଟ୍ ହେ, ଆଚାର ହେ, ଛୁରୀ ହେ। କାଳୀ ପୂଜାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବଙ୍ଗଳା ଗୀତିନାଟ୍ୟ ଓ ବିଭିନ୍ନ ଲୋକନୃତ୍ୟର ମଜା ଉଠାଉଛନ୍ତି ଦର୍ଶକ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ ଓ ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।